ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ନେଇ ୟୁଟ୍ୟୁବ୍ ଗୁରୁ ଓଡ଼ିଆକୁ ସ୍ୱାଗତ। ପିଜୁଳି ଏକ ଏମିତି ଫଳ ଯେଉଁଥିରେ ପ୍ରୋଟିନ୍, ଭିଟାମିନ୍ ଓ ଫାଇବର ଭରପୁର ମାତ୍ରାରେ ଥାଏ। ସୁଗାରର ମାତ୍ରା ଏଥିରେ କମ୍ ଥିବାରୁ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ଲାଭଦାୟକ ଅଟେ। ପିଜୁଳି ପାଟିକୁ ସୁଆଦିଆ ଲାଗିବା ସହିତ ଓଜନ କମ୍ କରିବାର ମଧ୍ୟ ଏକ ମାଧ୍ୟମ। ଏଥିରେ କ୍ୟାଲୋରି ବହୁତ କମ୍ ଆଉ ଫାଇବର ଅଧିକ ମାତ୍ରାରେ ଥାଏ। ପିଜୁଳିରେ ଭରପୁର ମାତ୍ରାରେ ଭିଟାମିନ୍ ସି ଥାଏ, ଯାହାକି ଶରୀରର ରୋଗକୁ ଲଢ଼ିବାର କ୍ଷମତା ବଢ଼ାଇଥାଏ ଆଉ କାଶ, ଥଣ୍ଡା ଯେମିତି ଛୋଟ ମୋଟ ଇନଫେକ୍ସନରୁ ମଧ୍ୟ ବଞ୍ଚାଇଥାଏ। ପିଜୁଳିରେ ଆଣ୍ଟି ଅକ୍ସିଡେଣ୍ଟ ଲାଇକୋପିନ୍ ଭରପୁର ମାତ୍ରାରେ ଥାଏ, ଯାହାକି ଶରୀରରେ କ୍ୟାନ୍ସର ସେଲ୍ ବଢ଼ାଇବାକୁ ରୋକିଥାଏ। ଭିଟାମିନ୍ ଏ ଆଖିକୁ ସୁସ୍ଥ ରଖିବାର କାମ କରିଥାଏ। ପିଜୁଳିରେ ମିଳୁଥିବା ପୋଷକ ତତ୍ତ୍ୱ ମୋତିଆବିନ୍ଦୁ ହେବାକୁ ରୋକିଥାଏ। ଦାନ୍ତ ଓ ମାଡ଼ିକୁ ବି ମଜବୁତ କରିଥାଏ ପିଜୁଳି ସେବନ। ଯଦି ମୁହଁରୁ ଦୁର୍ଗନ୍ଧ ଆସୁଛି, ତାହେଲେ ପିଜୁଳିର କଅଁଳିଆ ପତ୍ରକୁ ଚୋବାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି କିଛି ରାୟ ଦେବାର ଅଛି, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ସେଇମାନଙ୍କୁ ଯେଉଁମାନଙ୍କର ଏହାର ଜରୁରତ ଅଛି। ଶେଷରେ